ଚାଲନ୍ତୁ ଫ୍ରେଣ୍ଡ, ଆଜି ଆମେ କ'ଣ ରୋଷେଇ କରିବା? ଫୁଲକୋବିର ବୁଢ଼ା ବୁଢ଼ା ପତ୍ର ଯେଉଁ ସାଇଡ଼୍ରେ ଲାଗିଥାଏ ତାକୁ। ତାହେଲେ ଆମେ କ'ଣ କରିବା? ପ୍ରଥମେ ତାକୁ ନେଇକି ଚୁନ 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 କରି କାଟିଦେବା। ବୁଢ଼ା ବୁଢ଼ା ଗୁଡ଼ାକୁ ସବୁ ବାଛି ବାଛି, ଯେଉଁ ହଳଦିଆ ହଳଦିଆ ହେଇଯାଇନଥିବ ପତ୍ର ଗୁଡ଼ାକ, ସେଗୁଡ଼ା ସବୁ ସିଂ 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 କରି ଛିଣ୍ଡେଇକି ଫିଙ୍ଗିଦେବା। ତାପରେ କ'ଣ କରିବେ? ଧୀରେ ଧୀରେ ଛୋଟ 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 କାଟିବେ। ବଡ଼ କାଟିଲେ ବି ଅସୁବିଧା ନାହିଁ। ତାପରେ ସେ ହଳଦିଆ ଗୁଡ଼ାକ ସବୁ ସାଇଡ଼୍ କରିଦେବେ। ଯେତେ ସବୁ ବୁଢ଼ା ଗୁଡ଼ାକ ଥିବ ନା, ତାକୁ ସବୁ ରଖିବେ। ରାତି 4:30ରୁ ଉଠିବେ, ତାକୁ ତାପରେ କାଟିବା ପାଇଁ ବସିବେ। ଧୀରେ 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 କାଟି କାଟି ଛୋଟ ଛୋଟ ଗୋଟେ ଥାଳିରେ ରଖିବେ। ଟିକେ ଚା ବନେଇକି ପିଇବେ। ତାପରେ ତାକୁ ସାଙ୍ଗେ ସାଙ୍ଗେ ନେଇକି ଟିକେ ପାଣିରେ ଧୋଇଦେବେ। ଧୋଇ ଦେଇକି ସାରିକି ତାକୁ ଟିକେ ଭଲସେ ଧୋଇବେ, ବହୁତ ଭଲସେ ଧୋଇବେ। ଫେଣ ବାହାରିବ, ତାକୁ ଆଉଥରେ ଧୋଇବେ, ଆଉଥରେ ଶୁଖେଇବେ, ରଖିବେ। ତାପରେ ଟିକେ କଢ଼େଇରେ ଅଳ୍ପ ଟିକେ ତେଲ ଦେଇଦେବେ। ତାପରେ ଫ୍ରିଜ୍ରୁ ଆଣିକି ଦୁଇ ଚାରିଟା କଞ୍ଚା ଲଙ୍କା ପକାଇଦେବେ। ତାପରେ ଟିକେ ଧନିଆ ପତ୍ର ପକାଇଦେବେ। ତାପରେ କ'ଣ କରିବେ ନା, ତାକୁ ସେଇଥିରେ ପକାଇଦେବେ ସବୁ ପନିପରିବା। ପନିପରିବା କ'ଣ, ଖାଲି ତ ସେ ଫୁଲକୋବି ଡାଣ୍ଠ ଆଉ କ'ଣ। ମଝିରେ ଇଚ୍ଛା ହେଲେ ଟିକେ ବାଇଗଣ ପକାଇଦେବେ। ଆଉ ଟିକେ ଅଳ୍ପ ଟିକେ ଲୁଣ ଦେଇକି ଦୁଇ ଚାରି ଥର ଖୁସୁଣି ଏପଟ ସେପଟ କରିଦେଇକି, ତା ଉପରେ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେଇକି ପଳେଇ ଆସିବେ। ରୁମ୍ରେ ବସିବେ, ମୋବାଇଲ ଘାଣ୍ଟିବେ, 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 ଇନଷ୍ଟାଗ୍ରାମ ଦେଖିବେ, ସବୁ ବୁଲିବେ, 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 ବୁଲିବେ। ତାପରେ ଇଚ୍ଛା ହେଲେ ଟିକେ ଯାଇକି ଆପଣ ଦେଖିଦେଇ ଆସିବେ ତରକାରୀଟା କେମିତି ହେଇଛି। ତାପରେ ନେଇକି ବାଢ଼ିକି ଖାଇବେ। ଆଉ କ'ଣ, ଆଉ କ'ଣ କହିବି? ମନ ଇଚ୍ଛା ଖାଇଚାଲ, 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 ପେଟ ଭର୍ତ୍ତି ହେବା ପର୍ଯ୍ୟନ୍ତ ଖାଅ। ନ ଆଉ କାହାରିକୁ କହିବନି କେମିତି ଲାଗୁଛି, ନହେଲେ ଆପଣଙ୍କୁ ଘରୁ ଖେଦିଦେବେ। ସତ କହୁଛି ଆଜ୍ଞା, ରଖୁଛି।